अत्यंत दयालु पवित्र पिता प्रभु धन्यवाद राजा हेमनली फादर धन्यवाद प्रशंसा करुछु आपण हमको अनुग्रह करे सुंदर देले यह मन को जीवन रे विशेष आशीर्वाद दे लॉर्ड प्लीज bless this evening somebody are not joining lord you take to help heavenly father we are praying all of our leaders and pastors they are some work in busy but you are giving this opportunity that's why we will thank for your name प्रभु मैं तुमको धन्यवाद दोस्तों समझने वाले हमारे सुजग दिलो साइमन साहब प्रभु हमें अनेक दूर दूरांत रखी यदि आप पाखे ना हो प्रभु इंटरनेट को तुम करो पिता तुम्हें दया करो प्रभु कंट्रोल करो नियंत्रण करो तुम्हारे मतलब मनुष्य पाई देते जहाँ तुम किसी को तुम्हारे गौरव ने मतलब किसी पर जहाँ भी करो हमारा सदा प्रभु हमें तुमको धन्यवाद प्रशंसा करो तुम्हें महान परमेश्वर प्रभु राजा मान पर राजा देवमान करो पिता तुम्हारे धन्यवाद और प्रशंसा करो तुम्हारे जॉइन हुए प्रभु के नाम में साहाय्य करो अनुग्रह करो तुम्हारे मतलब मनुष्य पाई प्रार्थना सुनना धन्यवाद यीशु का नाम प्रार्थना आमेन आमेन गीत गाइबा केमती हो गीत गाइबा मुक्ति दिलाए सुना शांति दिलाए सुना बोलो मुक्ति दिलाए सुना शांति दिलाए सुना ईश दया का बहता सागर ईश दया का बहता सागर यीशु है दाता महान यीशु है दाता महान बोलो मुक्ति दिलाए सुना शांति दिलाए सुना बोलो मुक्ति दिलाए सुना शांति दिलाए सुना हम सबके पापों को मिटाने हम सबके पापों को मिटाने यीशु हुआ बलिदान यीशु हुआ बलिदान बोलो मुक्ति दिलाए सुना शांति दिलाए सुना बोलो मुक्ति दिलाए सुना शांति दिलाए सुना चरण में तूने जन्म लिया तो चरण में तूने जन्म लिया तूने बसिया बिसरा तूने बसिया बिसरा बोलो मुक्ति दिलाए सुना शांति दिलाए सुना बोलो मुक्ति दिलाए सुना शांति दिलाए सुना धन्यवाद thank you so God has given to this opportunity it is very blessed time for us now we will request to our Simon sir please come to share the word of God thank you Pastor. So last week we learned about how do you solve your personal pain. विगत सप्ताह रे हमने केमिति आमनकर व्यक्तिगत जंत्रणा को हमने समाधान कर पारबा से विषय रे हमने सिखितलु and today we are going to see lesson 6 आज हमने अध्याय 6 हमने सिखिबा निमंते जीवा the lesson 6 is correctly understand the spiritual problem ए अध्याय 6 रे हमने सिखिबा हमनकर आत्मिक समस्या को हमने ठीक भाव रे बुझिबा and we read 1 Peter 5:7 and 8
ଆଉ ଆମେ ପଢିବା ପ୍ରଥମ ପିତର ତାର 5 ପର୍ବ ତାର 7 ପଦ ଏବଂ 8 ପଦ ଏଠାରେ ଏପରି ଲେଖାଯାଏ। ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। Yes, so there is a spiritual being. There is a spiritual person. ଏଠାରେ ଗୋଟେ ଆତ୍ମିକ ଜୀବନ ବା ବ୍ୟକ୍ତିଗତ ଆତ୍ମିକ ଜୀବନ ବିଷୟରେ ଲେଖା ହେଇଛି। God also spiritual, Satan also spiritual, and man also spiritual. ଆଉ ପରମେଶ୍ୱର ଆତ୍ମିକ ଅଟନ୍ତି, ଶୈତାନ ମଧ୍ୟ ଆତ୍ମିକ ଅଟେ ଏବଂ ମନୁଷ୍ୟ ମାନେ ମଧ୍ୟ ଆତ୍ମିକ ଅଟନ୍ତି। So we all are created in the God's image. ଆଉ ଆମେ ସମସ୍ତେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମେ ସୃଷ୍ଟି ହେଲୁ। But Satan was there before humankind were created. କିନ୍ତୁ ଶୈତାନ ମନୁଷ୍ୟମାନଙ୍କ ସୃଷ୍ଟି ପୂର୍ବରୁ ସେ ଥିଲା। Before God created humans on this earth, God created heavenly beings. ଆଉ ମନୁଷ୍ୟମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ପରମେଶ୍ୱର ସ୍ୱର୍ଗର ବିଭିନ୍ନ ବିଷୟକୁ ସେ ସୃଷ୍ଟି କରିଥିଲେ। We see today 5 main points. ଆଉ ଆଜି ଆମେ 5ଟି ମୁଖ୍ୟ ବିଷୟ ଆମେ ଦେଖିବା। The first one is, as Christians we have an enemy. ଆଉ ପ୍ରଥମ ବିଷୟ ଆମେ ଦେଖିବା, ଆମେ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କର ଜଣେ ଜଣେ ଶତ୍ରୁ ଥାନ୍ତି। Most of the time we feel that people are our enemies. ଆଉ ଅନେକ ସମୟରେ ଆମେ ଭାବିଥାଉ ବା ଚିନ୍ତା କରୁ ଯେ ମନୁଷ୍ୟ ମାନେ ହଉଛନ୍ତି ଆମମାନଙ୍କର ଶତ୍ରୁ। But only one enemy we have in our life. କିନ୍ତୁ ଜଣେ ମାତ୍ର ଶତ୍ରୁ ଅଛନ୍ତି ଆମମାନଙ୍କ ଜୀବନରେ। As we read in 1 Peter 5:8, Satan is our enemy. ଆଉ ଆମେ ଯେପରି ଆମେ ପ୍ରଥମ ପିତର 5 ପର୍ବ 8 ପଦରେ ଆମେ ପଢିଲୁ, ସେଇ ଅନୁସାରେ ଆମମାନଙ୍କର ଜଣେ ଶତ୍ରୁ ଅଛନ୍ତି ଯିଏ ହଉଛି ଶୈତାନ। Yes, your enemy, the devil, prowls around like a roaring lion, looking for someone to devour. ଆଉ ଆମେ ଦେଖୁଛୁ ଯେ ଆମ ମାନଙ୍କର ବିପକ୍ଷ ଯେ ଶୈତାନ ସେ ସିଂହ ପ୍ରାୟ ଗର୍ଜନ କରିକି କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି। And Matthew 25:41 also says, ଆଉ ମାଥ୍ୟୁ 25 ପର୍ବ ତାର 41 ପଦ ମଧ୍ୟ ଏପରି କହେ, ତତ୍ପରେ ସେ ବାମ ପାର୍ଶ୍ୱରେ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। so he says, then he will say to those on his left, depart from me, you who are cursed, into the eternal fire prepared for the devil and his angels. So there is a devil. ଆଉ ଆମେ ଦେଖୁଛୁ ଏଇ ପଦ ଅନୁସାରେ ଯେ ସେଇ ସ୍ଥାନରେ ଗୋଟେ ଶୈତାନ ଅଛି। The devil always looking for the people to separate from God. ଆଉ ସେଇ ଶୈତାନ ସବୁବେଳେ ସେ ଚେଷ୍ଟା କରୁଛି ଯେ ମନୁଷ୍ୟମାନଙ୍କୁ ପରମେଶ୍ୱରଙ୍କ ସମ୍ମୁଖରୁ ଦୂର କରିବା ନିମନ୍ତେ। And second main point we see, what is his name? ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ତାହାର ନାମ କଣ ଅଟେ। The name of our enemy. ଆଉ ଆମମାନଙ୍କର ଶତ୍ରୁର ନାମ କଣ ଅଟେ। There are different names, but only one person. ଆଉ ଜଣଙ୍କ ବିଷୟରେ ଜଣେ ଏକା ଶତ୍ରୁ ଅଛି ଆଉ ତାର ବିଭିନ୍ନ ନାମ ଅଛି। Sometimes our enemy is called Satan and sometimes is called devil. ଆଉ କେତେବେଳେ ଆମେ ସେଇ ଶତ୍ରୁକୁ ଆମେ ଶୈତାନ କହୁଛୁ ଆଉ କେତେବେଳେ ଆମେ ଦୁଷ୍ଟ ଆତ୍ମା କହୁଛୁ। Sometimes is called evil spirit and sometimes is called demon. ଆଉ ବେଳେ ବେଳେ ଆମେ ତାହାକୁ ଆମେ ଦୁଷ୍ଟର ଆତ୍ମା ତ ସହିତ ଗୋଟେ ଭୂତଗ୍ରସ୍ତ ଆତ୍ମା ମଧ୍ୟ କହୁ ଆମେ।
So, whatever the name in the Bible, but he's our enemy, the Satan. ଆଉ ଯେ କୌଣସି ନାମ ଥାଉ ବାଇବେଲରେ କିନ୍ତୁ ଆମେ ଜାଣିଛୁ ସେ ଗୋଟେ ବିଷୟ ହଉଛି ସେ ଶତ୍ରୁ ହଉଛି ଶୈତାନ। And third main point we see, ଆମେ ତୃତୀୟ ବିଷୟ ଆମେ ଦେଖିବା, when did he appear? ଆଉ ସେ କେତେବେଳେ ଦେଖାଦେବ? When did this Satan appeared? ଆଉ ସେ ଶୈତାନ କେତେବେଳେ ସେ ଆମକୁ ଦେଖା ଦିଏ? Bible gives the details about Satan. ବାଇବେଲ ଏଇ ଶୈତାନ ବିଷୟରେ କହେ। We'll read Ezekiel 28, 14 to 29. ମାନେ ଜିଜିକଲ ତାର 28 ପର୍ବ ତାର 14 ପଦରୁ ଆମେ 29 ପଦ ପର୍ଯ୍ୟନ୍ତ ପଢିବା। ଏଠାରେ ପରେ ଲେଖାଯାଏ, ତୁମ୍ଭେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲ, ପୁଣି ଆମ୍ଭେ ତୁମକୁ ସ୍ଥାପନ କଲୁ ତହିଁରେ, ତୁମ୍ଭେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ, ତୁମ୍ଭେ ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରେ ଗମନାଗମନ କଲ, ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ, ତୁମ୍ଭ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଆଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ, ଆଉ ତୁମ୍ଭେ ପାପ କରିଅଛ। ଏଥିପାଇଁ ଆମ୍ଭେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ, ଆଉ ହେ ଆଚ୍ଛାଦନକାରୀ ପ୍ରସ୍ତର ସକଳ ମଧ୍ୟରୁ ଆମ୍ଭେ ତୁମକୁ ବିନାଶ କରିଅଛୁ। ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି, ତୁମ୍ଭେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ, ଆମ୍ଭେ ତୁମକୁ ଭୂମିରେ ନିକ୍ଷେପ କରିଅଛୁ, ରାଜାମାନେ ଯେପରି ତୁମକୁ ଦେଖିବେ ଏଥିପାଇଁ ଆମ୍ଭେ ସେମାନଙ୍କ ସମ୍ମୁଖରୁ ତୁମକୁ ରଖିଅଛୁ, ତୁମ୍ଭେ ଆପଣାର ଅଧର୍ମର ବାହୁଲ୍ୟରେ ନିଜ ବାଣିଜ୍ୟ ବିଷୟକ ଅନ୍ୟାୟ ଦ୍ୱାରା ଆପଣ ପବିତ୍ର ସ୍ଥାନ ସକଳର ଅପବିତ୍ର କରିଅଛ, ଏଥିପାଇଁ ଆମ୍ଭେ ତୁମ୍ଭ ମଧ୍ୟରୁ ଅଗ୍ନି ବାହାର କରି ଆଣିଅଛୁ, ତାହା ତୁମକୁ ଗ୍ରାସ କରିଅଛି, ପୁଣି ଆମ୍ଭେ ତୁମକୁ ଦର୍ଶନକାରୀ ସକଳର ସାକ୍ଷାତରେ ଭୂମିରେ ଭସ୍ମ କରିଅଛୁ, ଗୋଷ୍ଠୀଗଣ ମଧ୍ୟରେ ଯେଉଁମାନେ ତୁମ୍ଭକୁ ଜାଣନ୍ତି ସେ ସମସ୍ତେ ତୁମ୍ଭ ବିଷୟରେ ବିସ୍ମୟାପନ୍ନ ହେବେ, ତୁମ୍ଭେ ଭୟଙ୍କର ହୋଇଅଛ ଓ ତୁମ୍ଭେ ଆଉ କେବେ ନଥିବ। Okay, enough. So, here this explains about Satan. ଆଉ ଏଇ ଯୋଉ ଆମେ ଜିଜିକଲ 28 ପର୍ବ ତାର 14 ପଦରୁ 19 ପଦ ଦେଖିଲୁ, ଏଇଠାରେ ଶୈତାନ ବିଷୟରେ ଲେଖାଯାଏ। Verse 14 says, you were anointed as a guardian cherub, for so I ordained you. ଆଉ 14 ପଦରେ ଆମେ ଦେଖୁଛୁ ଯେ ଶୈତାନ ଗୋଟେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲା, ଆଉ ସେ ପରମେଶ୍ୱର ତାକୁ ସ୍ଥାପନ କରିଥିଲେ। Verse 15 says, you were blameless in your ways. ଆଉ 15 ପଦ ଏପରି କହେ ଯେ ସେ ତାର କାର୍ଯ୍ୟ ଦ୍ୱାରା ସେ ନିଜକୁ ଅଧର୍ମ ଦେଖେଇଲା। From the day you were created, ଆଉ ତାର ସୃଷ୍ଟି ଦିନଠାରୁ till wickedness was found in you. ଆଉ ତା ପାଖରେ ସେଇ ଅଧର୍ମଟା ବା ଖରାପ ବିଷୟଟା ଦେଖା ଦେଇଥିଲା। That means God created Lucifer without any faults. ଆଉ ପରମେଶ୍ୱର ଶୈତାନକୁ କୌଣସି ସୃଷ୍ଟି କଲେ, କିନ୍ତୁ ତା ପାଖରେ କୌଣସି ପ୍ରକାର ଅଧର୍ମ ନଥିଲା କିମ୍ବା ଆଚରଣରେ ସେ ବହୁତ ସିଦ୍ଧ ଥିଲା ବୋଲି ଲେଖାଯାଏ। Verse 16 says, through your widespread trade, you were filled with violence and you sinned. So I drove you in disgrace from the mount of God, and I expelled you, O guardian cherub, from among the fiery stones. ଆଉ ଆମେ 16 ପଦରେ ଦେଖୁଛୁ ଯେ ସେ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଅଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ, ଆଉ ତୁମ୍ଭେ ପାପ କରିଅଛ, ଏଥିପାଇଁ ଆମେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇଅଛୁ, ଆଉ ହେ ଆଚ୍ଛାଦନକାରୀ କିରୁବ, ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରୁ ଆମ୍ଭେ ତୁମକୁ ବିନାଶ କରିଅଛୁ। Verse 17 says, your heart became proud on account of your beauty. ଆଉ 17 ପଦ ଏପରି କହେ ଯେ ଶୈତାନ ତାର ସୌନ୍ଦର୍ଯ୍ୟ ହେତୁରୁ ସେ ତାର ହୃଦୟ ଗର୍ବିତ ହେଲା, and you corrupted your wisdom because of your splendor.
ଆଉ ସେ ତାର ତାର ଯୋଉ ଶୋଭା ସକାଶୁ ସେ ନିଜ ଜ୍ଞାନକୁ ଭ୍ରଷ୍ଟ କରିଅଛି। So that means Lucifer was in heaven before. ଆଉ ଏଇଥିରୁ ଆମେ ଜାଣୁଛୁ ଯେ ଏହା ପୂର୍ବରୁ ସେ ସ୍ୱର୍ଗରେ ଥିଲା। As verse 14 says, he was a guardian cherub. ଆଉ 14 ପଦ ଅନୁସାରେ ସେ ହେଉଛନ୍ତି ପରମେଶ୍ୱରଙ୍କ ଅଭିଷିକ୍ତ କିରୁବ ଅଟନ୍ତି। He was there with God and he was guarding God's throne. ଆଉ ସେ ଶୈତାନ ସ୍ୱର୍ଗରେ ଥିଲା, ସେ କିରୁବ ହିସାବରେ ଥିଲା, ଆଉ ସେ ଏକ ସିଂହାସନରେ ସ୍ଥାପନ ହେଇଥିଲା। And also Isaiah chapter 14, 12 to 15 explains about Satan. ଆଉ ଜିସାୟ ତାର 14 ପର୍ବ ତାର 12 ପଦରୁ 15 ପଦରେ ଏପରି ଲେଖାଯାଏ, ହେ ଲୁସିଫର ପ୍ରତିଶର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ, ଗୋଷ୍ଠୀଗଣକୁ ତୁମେ ଯେ নত କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ। ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଊର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଊର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବପରିସ୍ଥଙ୍କ ତୁଲ୍ୟ ହେବା। ମାତ୍ର ତୁମେ ପାତାଳକୁ ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ। ଯେଉଁମାନେ ତୁମକୁ ଦେଖନ୍ତି ସେମାନେ ସୂକ୍ଷ୍ମ ରୂପେ ନିରୀକ୍ଷଣ କରି ତୁମ୍ଭ ବିଷୟ ବିବେଚନା କରି କହିବେ, ଯେ ପୃଥିବୀକୁ କମ୍ପାନିତ କଲା, ଯେ ରାଜ୍ୟ ସମୂହକୁ ଥରହର କରିଥିଲା, ଯେ ଜଗତକୁ ଅରଣ ତୁଲ୍ୟ କଲା। Until 15. ଓ 15, okay. Okay, so here we are seeing verse 13. You said in your heart, I will ascend to heaven. ଆଉ ମାନେ 13 ପଦରେ ଆମେ ଦେଖୁଛୁ ଯେ ସେ ତାର ସେ ନିଜକୁ ବଡ କଲା ଆଉ ଉଚ୍ଚ ସିଂହାସନରେ ଉଚ୍ଚୀକୃତ ହେବାକୁ ଚେଷ୍ଟା କଲା। I will raise my throne above the stars of God. That's what Satan thought in his mind. ଆଉ ସେ ଶୈତାନ ତା ମନରେ ରଖିଥିଲା ଯେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଊର୍ଦ୍ଧ୍ୱରେ ତାର ସିଂହାସନ ରଖିବା ନିମନ୍ତେ। That means this Satan who was in heaven, ଯେଉଁ ଶୈତାନ ସ୍ୱର୍ଗରେ ଥିଲା, he thought in his mind that he was to become God. ଆଉ ସେ ତାର ମନରେ ଚିନ୍ତା କଲା ଯେ ସେ ପରମେଶ୍ୱର ହେବା ପାଇଁ। That's why God threw him to the earth. ସେଥିପାଇଁ ପରମେଶ୍ୱର ତାଙ୍କୁ ଏ ପୃଥିବୀକୁ ତଡ଼ିଦେଲେ। That's why in verse 15 says, but you are brought down to the grave, to the depths of the pit. ଆଉ ଆମେ 15 ପଦରେ ଦେଖୁଛୁ ଯେ ସେ ପାତାଳକୁ ଆଉ ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେଲା। And now because he sinned against God, he was thrown to the earth. ଆଉ ଆମେ ଦେଖୁଛୁ ଯେ ସେ ପାପ କରିଥିବା ହେତୁରୁ ପରମେଶ୍ୱରଙ୍କ ଦ୍ୱାରା ସେ ଏ ପୃଥିବୀକୁ ପତିତ ହେଲା। In second point we see he was cast out into the kingdom of the air. ଆଉ ସେ ଏଇ ପୃଥିବୀର ରାଜ୍ୟକୁ ସେ ପତିତ ହେଲା। Ephesians 2 verse 2 says, ଏଫେସିୟ ତାର 2 ପର୍ବ 2 ପଦ ଏପରି କହେ, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞ ବହୁ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। so here it very clearly says the ruler of the kingdom of the air. ଆଉ ଏଇ ପଦରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ ଯେ ଏଇ ଜଗତର ଯିଏ ଶାସନକର୍ତ୍ତା ଅଛନ୍ତି ସେ ଶୈତାନ, ସେ ଅନାଜ୍ଞା ବହୁ ସନ୍ତାନ। This ruler of the kingdom of the air is Satan. ଆଉ ଏଇ ଜଗତର ରାଜ କରୁଥିବା ଯୋଉ ରାଜା ହଉଛି ଶୈତାନ। Understand clearly, Satan was created very beautifully. He was Lucifer and he was guarding God's kingdom. ଆଉ ଆମକୁ ବୁଝିବାକୁ ହେବ ଯେ ଶୈତାନ କେଡେ ବହୁତ ସୁନ୍ଦରରେ ସେ ସୃଷ୍ଟି ହେଲା, କିନ୍ତୁ ସେ
ପରମେଶ୍ୱରଙ୍କ ଆଜ୍ଞା ନ ମାନିବାରୁ ସେ ପୃଥିବୀକୁ ପତିତ ହେଲା। But because he thought to become God himself, God threw him to the earth. ଯେହେତୁ ସେ ନିଜକୁ ସେ ଚିନ୍ତା କଲା ଯେ ସେ ନିଜେ ପରମେଶ୍ୱର ହବ ବା ପରମେଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ ରହିବ ବୋଲି, ତେଣୁ ସେ ପତିତ ହେଲା। And now he became the ruler of the kingdom of this air. He is in the mid-air. ତାପରେ ସେ ଏଇ ପୃଥିବୀର ସେ ରାଜ୍ୟ କରୁଅଛି। And the third point, some more clearly it explains, he was cast out to the earth and is now destroying mankind. ଆଉ ଆମେ ତୃତୀୟରେ ଆମେ ଦେଖୁଛୁ ଯେ ସେ ପୃଥିବୀକୁ ପତିତ ହେଲା ଆଉ ମନୁଷ୍ୟ ମାନଙ୍କୁ ନଷ୍ଟ କରୁଅଛି। Revelation chapter 12, 4 and 7 to 9 very clearly explains what happened in the heaven and how he was thrown into air. ଆଉ ଆମେ ତାର ପ୍ରକାଶିତ ତାର 12 ପର୍ବ ତାର 4 ପଦ ଏବଂ 7 ରୁ 9 ପଦରେ ଆମେ ଦେଖୁଛୁ ଯେ ସେ କିପରି ଭାବରେ ଏଇ ଜଗତକୁ ସେ ନଷ୍ଟ କରୁଅଛି। We'll read verse 4 first. ଆମେ 4 ପଦ ଆମେ ପଢିବା। ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା, ଆଉ ସେଇ ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାହାର ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା। So Revelation 12 verse 4, it says that his tail swept a third of the stars. ଆଉ ଆମେ ପ୍ରକାଶିତ ତାର 12 ପର୍ବ 4 ପଦରେ ଆମେ ଦେଖୁଛୁ ଯେ ତାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। That means when Satan came out of the heaven, he brought 1/3 of the angels along with him. ତାହାର ଅର୍ଥ ଏହା ଅଟେ ଯେ ଯେତେବେଳେ ଶୈତାନ ସ୍ୱର୍ଗରୁ ପତିତ ହେଲା, ସେ 1/3 ଦୂତ ମାନଙ୍କୁ ନେଇ ସେ ପୃଥିବୀରେ ନିକ୍ଷେପ ହେଲା। And also we'll read verses 7 to 9. ଆଉ ଆମେ 7 ପଦରୁ 9 ପଦ ଆମେ ପଢିବା। ଏଠାରେ ପରେ ଲେଖାଯାଏ, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା, ମିଖାଏଲ ଓ ତାହାଙ୍କ ଦୂତମାନେ ସେଇ ସର୍ପ ସହିତ ଯୁଦ୍ଧ କଲେ, ସେଥିରେ ସେଇ ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରି ପାରିଲେ ନାହିଁ। ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେଇ ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। So it says here, and there was war in heaven. ଆଉ ଆମେ ଏଠାରେ ଦେଖୁଛି ଯେ ସ୍ୱର୍ଗରେ ଯୁଦ୍ଧ ହେଲା। Michael and his angels fought against the dragon, and the dragon and his angels fought back. ଆଉ ମିଖାଏଲ ଏବଂ ତାଙ୍କର ଦୂତମାନେ ସେଇ ସର୍ପ ବିରୁଦ୍ଧରେ ଆଉ ସେଇ ସର୍ପ ସହିତ ଥିବା ଦୂତମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। Verse 8 says, but he was not strong enough, and they lost their place in heaven. ଆଉ କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ। କୋଉମାନେ? ସେଇ ସର୍ପ ଏବଂ ସର୍ପର ଦୂତମାନେ ସେମାନେ ଜୟ କରିପାରିଲେ ନାହିଁ, ଆଉ ସେମାନେ ଏଇ ପୃଥିବୀରେ ପତିତ ହେଲେ। That's why verse 9 says, the great dragon was hurled down, that ancient serpent called the devil or Satan, who leads the whole world astray. He was hurled to the earth and his angels with him. ଆଉ ଆମେ 9 ପଦରେ ଆମେ ଦେଖୁଛୁ ଯେ ଏଇ ସର୍ବଜଗତର ଯୋଉ ପ୍ରବଞ୍ଚକ ଦିଆବଳ ଆଉ ଶୈତାନ ନାମରେ ଯୋଉ ଖ୍ୟାତ ଯୋଉ ପ୍ରକାଣ୍ଡ ସର୍ପ, ସେ ପୁରାତନ ନାଗ, ସେ ଆପଣା ଦୂତ ମାନଙ୍କ ସହିତ ସେ ଏଇ ପୃଥିବୀରେ ନିକ୍ଷିପ୍ତ ହେଲା। That means there was a war in heaven between Michael and his angels and Lucifer and his angels. ଆଉ ଆମେ ଦେଖୁଛୁ ଯେ ସ୍ୱର୍ଗରେ ଯୁଦ୍ଧ ହେଲା, ମିଖାଏଲ ଏବଂ ସେମାନଙ୍କ ଦୂତଙ୍କ ଏବଂ ଲୁସିଫର ଆଉ ସେମାନଙ୍କ ଦୂତଙ୍କ ମଧ୍ୟରେ ଯୁଦ୍ଧ ହେଲା। And Lucifer and his angels not strong enough to fight back with Michael, so they lost the place in heaven and they go back to the earth. ଆମେ ଦେଖୁଛୁ ଯେ ମିଖାଏଲ ଏବଂ ତାଙ୍କର ଦୂତ ମାନଙ୍କ ସହିତ ଲୁସିଫର ଏବଂ ତାର ଦୂତ ମାନେ ଯୁଦ୍ଧ କରିପାରିଲେ ନାହିଁ,
ଆଉ ସେଇ ସ୍ଥାନରୁ ସେମାନେ ବିତାଡ଼ିତ ସେଇଠି ଆଉ ସେମାନେ ସ୍ଥାନ ପାଇଲେ ନାହିଁ, ତେଣୁ ସେମାନେ ପୃଥିବୀରେ ନିକ୍ଷିପ୍ତ ହେଲେ। Verse 8, second part says, they lost their place in heaven. ଆଉ 8 ପଦର ଦ୍ୱିତୀୟ ଅଂଶରେ ଏପରି ଲେଖାଯାଏ ଯେ ସେମାନେ ସ୍ୱର୍ଗରେ ଆଉ ସ୍ଥାନ ପାଇଲେ ନାହିଁ। They don't, the Lucifer, that means the Satan and his evil angels don't have any place in heaven now. ଆଉ ଆମେ ଦେଖିଲୁ ଯେ ଶୈତାନ ଆଉ ତାର ଦୂତମାନେ ସ୍ୱର୍ଗରେ ଆଉ ସ୍ଥାନ ପାଇଲେ ନାହିଁ। Before God created human beings, God created hell also. ଆଉ ମନୁଷ୍ୟମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ପରମେଶ୍ୱର ନରକକୁ ମଧ୍ୟ ସୃଷ୍ଟି କରିଥିଲେ। Hell is not created for human beings. ଆଉ ଏଇ ନରକ ମନୁଷ୍ୟମାନଙ୍କ ନିମନ୍ତେ ସୃଷ୍ଟି ହେଇନଥିଲା। Hell was created for angels. ଆଉ ନରକ ଦୂତମାନଙ୍କ ନିମନ୍ତେ ସୃଷ୍ଟି ହେଇଥିଲା। After creating angels, God gave them the orders. If any one of you do any mistakes against me, you will surely go to hell. ଆଉ ମନୁଷ୍ୟମାନଙ୍କୁ ସୃଷ୍ଟି କଲା ପରେ ପରମେଶ୍ୱର କହିଲେ, ଯଦି sorry sir, again you say, repeat sir. After God created angels, he warned them, if you do any mistakes against me, I will throw you into this hell. ଓକେ, ସ୍ୱର୍ଗରେ ଦୂତମାନଙ୍କୁ ସେ ସୃଷ୍ଟି କଲା ପରେ ସେମାନଙ୍କୁ ସେ ଚେତାବନୀ ଦେଇଥିଲେ, ଯଦି ତୁମମାନେ କୌଣସି ଭୁଲ କରିବ ତାହେଲେ ଏଇ ନରକରେ ନିକ୍ଷିପ୍ତ ହେବ। That's why fourth point it says, in the end he will go to hell. ଆଉ ଚତୁର୍ଥ ବିଷୟ ଆମେ ଦେଖୁଛୁ ଯେ ଶେଷ ବିଷୟ ହେଉଛି ସେଇ ନରକ। Matthew 25:41 already we read. Once again we read. ଆଉ ମାଥ୍ୟୁ ତାର 25 ପର୍ବ 41 ପଦ ଆମେ ପଢିଅଛୁ, ପୁଣି ଥରେ ଆମେ ପଢିବା। ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। It says very clearly, into the eternal fire prepared for the devil and his angels. ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଶୈତାନ ଏବଂ ତାର ଦୂତମାନଙ୍କ ନିମନ୍ତେ ଅନନ୍ତ ଅଗ୍ନି ତିଆରି କରାଯାଇଅଛି। So this verse gives us the complete understanding that hell is not prepared for humankind but prepared for angels. ଆଉ ଏଇ ପଦରୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିପାରୁଅଛୁ ଯେ ନରକ ମନୁଷ୍ୟମାନଙ୍କ ନିମନ୍ତେ ସୃଷ୍ଟି ହେଇନଥିଲା, କିନ୍ତୁ ଦୂତମାନଙ୍କ ନିମନ୍ତେ ସୃଷ୍ଟି ହେଇଥିଲା। But if humankind follow Satan, then they have to go to hell. There is no other option. ଆଉ ଯଦି ମନୁଷ୍ୟମାନେ ଶୈତାନକୁ ଅନୁକରଣ କରିବେ, ଶୈତାନର ବିଷୟ କରିବେ, ତାହେଲେ ସେମାନେ ମଧ୍ୟ ନରକରେ ନିକ୍ଷିପ୍ତ ହେବେ। So now we are understanding we have an enemy, that is Satan. ଆଉ ବର୍ତ୍ତମାନ ଆମେ ନିଶ୍ଚୟ ଆମେ ବୁଝିପାରିଥିବା ଯେ ଏଇ ସ୍ଥାନରେ ଏଇ ଜଗତର ଗୋଟେ ଶତ୍ରୁ ଅଛି, ସେଇ ଶତ୍ରୁ ହେଉଛି ଶୈତାନ। Secondly, we know his names: Satan, devil, evil spirit, demons. ଆଉ ଦ୍ୱିତୀୟରେ ଆମେ ଦେଖିଲୁ ତାର ନାମ ଯେ ସେ ହେଉଛି ଶୈତାନ, ସେ ହେଉଛି ଦୁଷ୍ଟ ଆତ୍ମା, ଆଉ ସେ ହେଉଛି ଦୁଷ୍ଟ ଆତ୍ମା। And thirdly, we understood very clearly when did he appear. ଆଉ ଆମେ ତୃତୀୟରେ ଆମେ ଦେଖିଲୁ ଯେ ଏଇ ଶୈତାନର ଆବିର୍ଭାବ କେମିତି ହେଇଥିଲା। And these three important scriptures, Ezekiel, Isaiah, and Revelation, we need to remember. ଆଉ ଆମମାନଙ୍କୁ ଏଇ ଜିସାୟ ଏବଂ ପ୍ରକାଶିତ ବାକ୍ୟର ଏଇ ଯୋଉ ତିନୋଟି ପଦପର୍ବ ଦିଆଯାଇଛି, ସେ ବିଷୟକୁ ଆମେ ଗୁରୁତ୍ୱର ଭାବରେ ନେଇ ଆମେ ମନେ ରଖିବା। Because they explain very clearly what happened in heaven. ଆଉ ଏଇ ପଦ ଗୁଡାକରେ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଲେଖା ହେଇଛି ଯେ ଶୈତାନ ବିଷୟରେ। And now we get into the fourth main point, Satan's works. ଆମେ ଚତୁର୍ଥ ବିଷୟ ଆମେ ଦେଖିବା ଶୈତାନର କାର୍ଯ୍ୟ। And here we see the first work of Satan, Genesis 3:1-5. ଆମେ ପ୍ରଥମରେ ଦେଖିବା ଯେ
ଆଦି ପୁସ୍ତକ ତା 3 ପର୍ବ 1 ପଦରୁ 5 ପଦରେ here the work of Satan is tempting. He tempted Adam and Eve through the serpent. ଆଉ ଆମେ ଏଠା ଦେଖୁଛୁ ଶୈତାନର ପ୍ରଥମ କାର୍ଯ୍ୟ ହଉଛି ସେ ଲୋଭ ଦେଖେଇଲା ଯେ ଗୋଟିଏ ସର୍ପ ଦ୍ୱାରା ସେ ଲୋଭ ଦେଖେଇଲା। We know Genesis 3:1-5 what happened. Satan came in the form of serpent and he deceived through temptation. ଆଉ ଆମେ ଆଦି ପୁସ୍ତକ ତାର 3 ପର୍ବ 1 ପଦରୁ 5 ପଦରେ ଆମେ ଦେଖୁଛୁ ଯେ ଶୈତାନ ଆସିଲା ଏବଂ ସେ ନାରୀଙ୍କୁ ଭୁଲେଇକି ପାପରେ ପତିତ କରେଇଲା। Satan came in the form of serpent. ଶୈତାନ ସର୍ପ ହିସାବରେ ଆସିଲା। In the same way, he may come to you and me in the form of your friend or your relative or in the form of money, in the form of girl, anyway, he will come and tempt you. ଆଉ ସେଇପରି ଭାବରେ ଶୈତାନ ଆମମାନଙ୍କ ପାଖକୁ ବନ୍ଧୁ ହିସାବରେ କିମ୍ବା ଆମମାନଙ୍କର କାର୍ଯ୍ୟରେ ଆମମାନଙ୍କର ପଇସା ହିସାବରେ ଆଉ ବିଭିନ୍ନ ପ୍ରକାର ଜାଗତିକ ବିଷୟରେ ସେ ଆମମାନଙ୍କ ପାଖକୁ ଆସିବ। So we have to be careful. ତେଣୁ ଆମମାନଙ୍କୁ ସାବଧାନତାର ରହିବାକୁ ପଡିବ। And second work of Satan, Ephesians 6:11 says, ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା ତାର ଏଫେସିୟ ତାର 6 ପର୍ବ ତାର 11 ପଦ ଏଠାରେ ପର ଲେଖାଯାଏ, ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିଷୟରେ ଦଣ୍ଡମାନ ହୋଇପାର ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣାକୁ ସୁସଜ୍ଜିତ କର। So here we are seeing that Satan have his own schemes. ଆଉ ଏଇଠି ଆମେ ଦେଖୁଛୁ ଯେ ଶୈତାନ ତାର ନିଜର କାର୍ଯ୍ୟ ସେ କରୁଛି, ନିଜର ଚତୁରତାର ବିଷୟ ଦେଖାଉଛି। So devises treacherous and wicked schemes. ଆଉ ତାର କାର୍ଯ୍ୟ ହଉଛି ସେ ଧୋକା ଦେବା ଆଉ ମିଛ କହିବା ଆଉ ଦୁଷ୍ଟର କାର୍ଯ୍ୟ କରିବା। That's why we need to be armed with God's full armors. ତେଣୁ ଆମମାନଙ୍କୁ ଈଶ୍ୱରଙ୍କ ଦତ୍ତ ସମସ୍ତ ସଜାକୁ ଆମମାନଙ୍କୁ ପରିଧାନ କରିବାକୁ ପଡିବ। And third work is Satan controls the rulers, authorities and powers of this dark world. ଆଉ ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଶୈତାନ ଯୋଉମାନେ କାର୍ଯ୍ୟ କରନ୍ତି, ଯୋଉମାନେ ଆମମାନଙ୍କର ଉପରେ କାର୍ଯ୍ୟ କରନ୍ତି ସେମାନଙ୍କୁ ତ ସହିତ ଆମମାନଙ୍କୁ ଉପରସ୍ଥ ଲୋକମାନଙ୍କୁ ଆଉ ଶକ୍ତିରେ ଥିବା ଲୋକମାନଙ୍କୁ ସେ ଅନ୍ଧକାରରେ ପକାଏ। That's why Ephesians 6:12 clearly explains. ତେଣୁ ଏଫେସିୟ ତାର 6 ପର୍ବ 12 ପଦ ଏପରି କହେ, Yes, we'll read it. କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। So our fight is not with the flesh and blood. That means our fight is not with the people. ଆଉ ଆମମାନଙ୍କର ଯୁଦ୍ଧ କୌଣସି ସାଂସାରିକ ମାଂସ ଥିବା ମନୁଷ୍ୟ ବିରୁଦ୍ଧରେ ନୁହେଁ କିନ୍ତୁ ଏହି ଜଗତ ବିରୁଦ୍ଧରେ ଅଟେ। And fourth one, Ephesians 6:13, as it says, makes you fall after you have done everything. ଆଉ ଚତୁର୍ଥ ବିଷୟ ଆମେ ଦେଖୁଛୁ ଯେ ଆମମାନଙ୍କୁ ସେ ସମସ୍ତ ବିଷୟରେ ଆମମାନଙ୍କୁ ସେ ପକେଇବ। So it says in verse 13, therefore put on the full armor of God so that when the day of evil comes, you may be able to stand your guard, and after you have done everything, to stand. ଆଉ ଏହିପରି ଭାବରେ ଲେଖାଯାଏ, ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କର। That means whatever we do, Satan makes us to fall within our works. ଆଉ ତେଣୁ ଆମେ ଦେଖୁଛୁ ଆମେ ଯେକୌଣସି ବିଷୟ ମଧ୍ୟ ଆମେ କରିବା ସେ ସମସ୍ତ ବିଷୟରେ ଶୈତାନ ଆମମାନଙ୍କୁ ପ୍ରତିରୋଧ କରିବା ନିମନ୍ତେ ଚେଷ୍ଟା କରିବ। So we need to be careful about what we are doing. ତେଣୁ ଆମେ କଣ କରୁଛୁ ସେଇ ବିଷୟରେ ଆମମାନଙ୍କୁ ସତର୍କ ଅବଲମ୍ବନ କରିବାକୁ ପଡିବ। Bible says in 1 Corinthians 10:31, whatever we do, whether we eat or drink, we need to do it for the glory of God.
ଆଉ ପ୍ରଥମ କରନ୍ତିରେ ଏପରି ଭାବରେ ଲେଖାଯାଏ, ଆମେ ଯାହା କିଛି ବି କରୁ, ଆମେ ଖାଉ କିମ୍ବା ପିଉ, ଯାହା ମଧ୍ୟ କରୁ ଈଶ୍ୱରଙ୍କର ଗୌରବ ନିମନ୍ତେ କରୁ। If we don't do for the glory of God, then Satan uses that one to destroy us. ଯଦି ଆମେ ଈଶ୍ୱରଙ୍କର ଗୌରବ ନିମନ୍ତେ ସେ ସବୁ ବିଷୟ ନ କରୁ ତାହେଲେ ଶୈତାନ ଆମମାନଙ୍କୁ ଧରି ପକାଇବ। As we read in 1 Peter 5:8, he is waiting to devour us. ଆଉ ଆମେ ଯେପରି ପ୍ରଥମ ପିତର 5:8 ଆମେ ପଢିଲୁ ଯେ ସେ ଜଗି ବସି ଅଛି ସେ କିପରି ଆମମାନଙ୍କୁ ଗ୍ରାସ କରିବ। And fifth point we see Ephesians 6:16, Satan is shooting the flaming arrows. ଆଉ ଆମେ ତାର ଏଫେସୀୟ 6 ତାର 16 ଆମେ ଦେଖୁଛୁ ଯେ ସେ ପାପାତ୍ମାର ଅଗ୍ନିବାଣ ଦ୍ୱାରା ଆମମାନଙ୍କୁ ସେ ନଷ୍ଟ କରିବ। So in order to fight back, we need to have strong faith in Christ. ଏଇ ବିଷୟକୁ ଆମମାନଙ୍କୁ ପ୍ରତିରୋଧ କରିବାକୁ ହେଲେ ଆମମାନଙ୍କ ଭିତରେ ଈଶ୍ୱରଙ୍କ ଠାରେ ଦୃଢ ବିଶ୍ୱାସ ରହିବା ଦରକାର। Only with faith we can overcome Satan. ଆଉ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଠାରେ ବିଶ୍ୱାସ ଦ୍ୱାରା ଆମେ ତାକୁ ପ୍ରତିରୋଧ କରିପାରିବା। Sixth point says 2 Corinthians 11:14. 6 ନମ୍ବର ବିଷୟ ଆମେ ଦେଖୁଛୁ 2 କରନ୍ଥୀୟ ତାର 11:14 ଏପରି ଲେଖାଯାଏ, ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। So the work of Satan is disguises as an angel of light. ଆଉ ଏଇ ପଦରେ ଆମେ ଦେଖୁଛୁ ଯେ ଶୈତାନର କାର୍ଯ୍ୟ କଣ, ସେ ଦୀପ୍ତିମୟ ସଦୃଶ୍ୟ ସେ ବେଶ ଧାରଣ କରି ଆମମାନଙ୍କ ପାଖକୁ ଆସିବ। Masquerading means he is not the real angel of light, but he acts like he is the angel of light. ସେ ସ୍ୱର୍ଗର ଦୂତ ପରି ନଥିବ କିନ୍ତୁ ସେ ଗୋଟେ ତାର ବେଶ ଧାରଣ କରି ସେ ଆସିବ। Because he wants to destroy us, that's why he acts like he's the angel of light. He acts like the good shepherd. ଯେହେତୁ ସେ ଆମମାନଙ୍କୁ ନଷ୍ଟ କରିବାକୁ ସେ ଇଚ୍ଛା କରୁଛି, ତେଣୁ ସେ ଏକ ଦୀପ୍ତିମୟ ଦୂତ ଆଉ ଏକ ଉତ୍ତମ ମେଷପାଳକ ହିସାବରେ ସେ ଆମମାନଙ୍କ ପାଖକୁ ଆସିବ। Seventh point we see 1 Peter 5:7-8 as we read. ଆଉ ସପ୍ତମ ବିଷୟ ଆମେ ଦେଖୁଛୁ ଯେ ଆମେ ପ୍ରଥମ ପିତର 5:7-8 ଯେପରି ପଢିଲୁ, The work of Satan is like prowls. He prowls always. He looks for to devour the people. ଆଉ ସେଇ ପଦରେ ଆମେ ଦେଖୁଛୁ ଯେ ତାର କାର୍ଯ୍ୟ କଣ, ଯେ ସଦା ସର୍ବଦା ସେ ସିଂହ ପ୍ରାୟ ସେ ଗର୍ଜନ କରିକି କାହାକୁ ଗ୍ରାସିବ କାହାକୁ ନଷ୍ଟ କରିବ ସେ ତାହା ଖୋଜି ବୁଲୁଅଛି। Prowling is like waiting to devour people, waiting to separate people from God. ଆଉ ଗର୍ଜନ କରିବାର ଅର୍ଥ ଏହା ଅଟେ ଯେ ମନୁଷ୍ୟ ମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରରେ ରଖିବା ଆଉ ସେମାନଙ୍କୁ ନଷ୍ଟ କରିବା। And eighth point says 2 Corinthians 4:4, deludes and blinds the mind. ଆଉ 2 କରନ୍ଥୀ 4:4 ଏପରି ଲେଖାଯାଏ ଯେ ସେ ଆମମାନଙ୍କର ଆତ୍ମିକ ଚକ୍ଷୁକୁ ସେ ଅନ୍ଧ କରିଥିବ। We'll read 2 Corinthians 4:4. ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏ ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। So this is the work of Satan. He makes blinds. People become blind in their minds. ଆଉ ଶୈତାନର କାର୍ଯ୍ୟ ଏହା ଅଟେ ଯେ ସେ ଲୋକମାନଙ୍କର ଚକ୍ଷୁକୁ ତାଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦିଏ। If we become physically blind is not important, not the big problem. ଆଉ ଯଦି ଆମେ ଜାଗତିକ ଭାବରେ ଯଦି ଅନ୍ଧ ଅଛୁ ତାହେଲେ ତାହା ସମସ୍ୟା ନୁହେଁ। Becoming spiritually blind is very danger. ଆଉ ଯଦି ଆତ୍ମିକ ଭାବରେ ଆମେ ଅନ୍ଧ ଅଟୁ ତାହେଲେ ତାହା ହେଉଛି ସବୁଠୁ ବଡ଼ ସମସ୍ୟା। Because there are so many people very rich, they can see very well, but still they are blind in their hearts. ଆଉ ଆମେ ଦେଖିଛୁ ଯେ ଅନେକ ଧନୀ ଲୋକମାନେ ଅଛନ୍ତି, ସେମାନେ ବଡ଼ ବଡ଼ ଲୋକ, କିନ୍ତୁ ସେମାନେ ତାଙ୍କର ଆତ୍ମିକ ଭାବରେ ସେମାନେ ଅନ୍ଧ ଅଟନ୍ତି।
But there are many people, even I also served in the blind church, nearly like 50 blind people were there in Bangalore. ଆଉ ସାର୍ ସେ ଦେଖିଛନ୍ତି ବାଙ୍ଗାଲୋରରେ 50ଟି ଚର୍ଚ୍ଚ ଅଛି ଯୋଉଠି ଅନ୍ଧ ଲୋକମାନେ ଅଛନ୍ତି। But they were Christians, they believed Christ, though they couldn't see anything, they believed in their heart. ଆଉ ସେମାନେ କିଛି ଦେଖିପାରନ୍ତି ନାହିଁ ତଥାପି ସେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି। Even last 2 weeks back, one blind took baptism in my church. ଆଉ 2 ସପ୍ତାହ ପୂର୍ବରୁ ପରମେଶ୍ୱରଙ୍କ ଦାସଙ୍କ ମଣ୍ଡଳୀରେ ଜଣେ ଅନ୍ଧ ଲୋକ ବାପ୍ତିସ୍ମ ନେଲେ। Though he is blind, but he can see God with his heart. ସେ ଅନ୍ଧ ଥିଲେ ମଧ୍ୟ ସେ ତାର ହୃଦୟ ଦ୍ୱାରା ଆତ୍ମିକ ଚକ୍ଷୁ ଦ୍ୱାରା ସେ ପରମେଶ୍ୱରଙ୍କୁ ଦେଖିପାରୁଅଛି। And now that person wants to be God's servant and he wants to do missions among the blinds. ଆଉ ସେଇ ଅନ୍ଧ ବ୍ୟକ୍ତି ବର୍ତ୍ତମାନ ସେ ପରମେଶ୍ୱରଙ୍କ ଦାସ ହିସାବରେ ଅନେକ କାର୍ଯ୍ୟ ଅନେକ ମିଶନାରୀ କାର୍ଯ୍ୟ ମଧ୍ୟ କରିବେ। That's why I say physical blindness is not the big problem. Spiritual blindness is very problem. ସେଥି ନିମନ୍ତେ ଶାରୀରିକ ଭାବରେ ଅନ୍ଧ ତାହା ସମସ୍ୟା ନୁହେଁ କିନ୍ତୁ ଆତ୍ମିକ ଭାବରେ ଯଦି ଅନ୍ଧ ଅଛୁ ତାହା ସମସ୍ୟା ଅଟେ। 9th point we see Mark 5:3-15 and Mark 9:17 and 18, Luke 13 and 16. It all says brings diseases by oppressing the mind and body. ଆଉ ମାର୍କ ତାର 5 ପର୍ବ 3 ପଦରୁ 15 ପଦ, ମାର୍କ ତାର 9 ପର୍ବ 17 ପଦରୁ 18 ପଦ, ଲୁକ 13 ପର୍ବ 16 ପଦରେ ଲେଖାଯାଏ ଯେ ସେ ମନୁଷ୍ୟ ମାନଙ୍କର ଶରୀରରେ ଏବଂ ତାଙ୍କର ମନରେ ସେ ରୋଗ ଆଣେ। So Satan brings so many diseases. ଶୈତାନ ଅନେକ ରୋଗ ଆଣେ। Mental diseases, physical diseases. ଆଉ ସେ ମନର ଅସ୍ୱାସ୍ଥ୍ୟ ବା ରୋଗ ଆଉ ସେ ଶରୀରର ରୋଗ ମଧ୍ୟ ଆଣେ। And also the 10th point says Revelation 2:9, Satan has his own assembly. ଆଉ ପ୍ରକାଶିତ ତାର 2 ପର୍ବ 9 ପଦ ଅନୁସାରେ ଶୈତାନର ଗୋଟେ ମଣ୍ଡଳୀ ଅଛି। So this 10 completely explains the works of devil. ଆଉ ଏଇ 10ଟି ବିଷୟ ଆମେ ଯୋଉ ଦେଖିଲୁ ଏହା ହେଉଛି ଶୈତାନର କାର୍ଯ୍ୟ ଅଟେ। But you need to believe if you have Christ in your heart, you can overcome all Satan's works. ଆଉ again sir, If we have Christ in our heart, then we can overcome all the works of devil. ଯଦି ଆମମାନଙ୍କ ହୃଦୟରେ ଖ୍ରୀଷ୍ଟ ଅଛନ୍ତି ତାହେଲେ ଏଇ ସମସ୍ତ ଶୈତାନର କାର୍ଯ୍ୟକୁ ଆମେ ପ୍ରତିରୋଧ କରିପାରିବା। And finally, 5th point we see, in order to fight and win over Satan, we need to do few things. ଆଉ ଆମେ ପଞ୍ଚମ ବିଷୟ ଦେଖିବା ଯେ ଏହି ଶୈତାନକୁ ଆମେ ଯୁଦ୍ଧ କରି ତାଠାରୁ ଜିତିବା ନିମନ୍ତେ କଣ କରିବା। The first one is Ephesians 6:11-17. We need to put on the full armor of God. ଆଉ ଏଫେସୀୟ ତାର 6 ପର୍ବ 11 ପଦରୁ 17 ପଦ ଅନୁସାରେ ଆମମାନଙ୍କୁ ପରମେଶ୍ୱରଙ୍କ ଦତ୍ତ ସେଇ ସଜାକୁ ଆମମାନଙ୍କୁ ପରିଧାନ କରିବାକୁ ପଡିବ। I don't know how many of you know the armor of God, spiritual armor of God. ଆଉ କେତେ ଜଣ ଆମେ ଏଇ ଆତ୍ମିକ ସଜାକୁ ଆମେ ଜାଣିଅଛୁ। The first one is a helmet, explains about salvation. ଆଉ ପ୍ରଥମ ବିଷୟ ହେଉଛି ଆର୍ମର ମସ୍ତକର ଟୋପା ଉରସ୍ତ୍ରାଣ ସରି ଶିରସ୍ତ୍ରାଣ ଓକେ ଶିରସ୍ତ୍ରାଣ ଓକେ थैंक यू sir. Okay, so since time is getting late, in Ephesians 6:11-17, all the armors are explained, the spiritual meaning of the armors of God. ଆଉ ଏଫେସୀୟ ତାର 6 ପର୍ବ ତାର 11 ପଦରୁ 17 ପଦ ଭିତରେ ଏହି ସମସ୍ତ ପରମେଶ୍ୱରଙ୍କର ଦତ୍ତ ସଜା ବିଷୟରେ ଲେଖାଯାଏ। So we need to have the spiritual armor to fight against Satan. ଆଉ ଏହି ସମସ୍ତ ସଜାକୁ ଆମମାନଙ୍କୁ ପରିଧାନ କରିବାକୁ ପଡିବ ଶୈତାନକୁ ଆମକୁ ପ୍ରତିରୋଧ କରିବାକୁ ହେଲେ। Ephesians 6:18 says we need to pray in the spirit on all occasions.
ଆଉ ଆମମାନଙ୍କୁ ତାର 18 ପଦ ଅନୁସାରେ ଏଫିସିଓ ତାର 6 ପର୍ବ 18 ପଦ ଅନୁସାରେ ଆମଙ୍କର ସର୍ବ ପ୍ରକାର ପ୍ରାର୍ଥନା ଦ୍ୱାରା We need to pray in every situation. ଆଉ ଯେ କୌଣସି ପରିସ୍ଥିତି ଥିଲେ ମଧ୍ୟ ଆମକୁ ପ୍ରାର୍ଥନାରେ ରହିବାକୁ ପଡ଼ିବ। Because when we pray, Satan fears. ଆଉ ଯଦି ଆମେ ପ୍ରାର୍ଥନା କରିବା ତାହେଲେ ଶୈତାନ ଡରିବ। When we pray, Satan runs away from that place. ଯଦି ଆମେ ପ୍ରାର୍ଥନା କରିବା ଶୈତାନ ଆମମାନଙ୍କ ଠାରୁ ପଳେଇ ଯିବ। So we need to pray 24 hours. ତେଣୁ ଆମକୁ 24 ଘଣ୍ଟା ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। In third point says Matthew 16:18, we need to evangelize. ଆଉ ତୃତୀୟ ନମ୍ବର ବିଷୟ ଆମେ ଦେଖୁଛୁ ଯେ ମାଥ୍ୟୁ ତାର 16 ପର୍ବ 18 ପଦ ଆମକୁ Evangelism. We need to do evangelism. Only the work of evangelism breaks Satan's power. ଆଉ ଆମଙ୍କର କାର୍ଯ୍ୟ ଦ୍ୱାରା ହିଁ ଆମକୁ ଆମେ ଶୈତାନକୁ ପରାଜୟ କରିପାରିବା। So the three blessings of an evangelist we need to remember. ଆଉ ଏଇ ତିନୋଟି ବିଷୟକୁ ଆମେ थ्री इवांजेलिज्म Three blessings of an evangelist. ହଁ ତିନୋଟି ଆଶୀର୍ବାଦର what is the meaning of evangelism? So, सुसमाचार ओके सुसमाचार प्रचारर तीनोटी ब्लेसिंग हमने देखिबा। सुसमाचार प्रचार करने वाला। ओ सुसमाचार प्रचार करिवार तीनोटी आशीर्वाद को हमने देखिबा। Yes, evangelism is evangelism is a ministry, but evangelist is a person who preaches the gospel. ओ आओ एई evangelism रो अर्थ होची जे सुसमाचार प्रचार। So the three blessings of an evangelist, the first one is he will conquer the world. ଆଉ जो सुसमाचार प्रचारक अछंती तार प्रथम आशीर्वाद होची से ए पृथ्वी को जय करिवो। Matthew 16:18, God promised no Satan's power can overcome. आ माथ्यू तार 16 पर्व 18 पद अनुसार शैतान रो कोनोसी नरकर बळ ताकू पराजय करि पारिबो नाही। And second blessing is we will have victory over Satan's power. आ द्वितीय विषय जे शैतान रो शक्ति को जय करि पारिबा। And third blessing is we will receive answers to our prayers. आ तृतीय विषय जे हमन को प्रार्थना रो उत्तर पाइबा। So God promised I will build my church on this rock. Again sir, Jesus said I will build my church on this rock. जीसु कहले जे एई मंडली को मु एई पत्थर ऊपर तोलिबी। So we have to be very strong enough in Christ. तेणु हमन को प्रभु यीशु ख्रीष्ट ठारे हमन को शक्ति युक्त हे रहइबा को पड़िबो। So we know who is our enemy now. तो हमन को जानिबा को हेबो जे हमन को शत्रु किए। That's why in order to overcome Satan, we have to be get ready with the spiritual armors. Then completely we will overcome Satan. आ जदि हमन को शैतान को हरइबार अछि ताले हमन को आत्मिक सजारे परिपूर्ण होई रहइबा को पड़िबो। And this is all for today. एई समस्त विषय आज निमंते थिला। Lesson 7. Next week we see the challenge, the new conflicts. आ हमने आरो सप्ताह को हमने देखिबा जे नुआ विषय को नुआ समस्या को किपरि हमने प्रतिरोध करबा बा अतिक्रम करि पारिबा। Thank you. May God bless us. प्रत्येक को सारा धन्यवाद देले एवं आशीर्वाद कले। आमेन।